Hello friends, welcome to my channel. So ଏଇଟା ହେଉଛି ଥାର୍ଡ଼ ପାର୍ଟ। ଆକ୍ଚୁଆଲି ଆଜି କ'ଣ ହେଲା, ମୁଁ ଆପଣମାନଙ୍କୁ କହୁଛି। ଡି ମାର୍ଟରେ ମୁଁ ସତୁକୁ ଦେଖେଇଲି, "ସତୁ, ଲେସ୍ ନେବା, ଏଇ ଗୋଟେ ଲେସ୍ଟି ନେବି।" ତ ସତୁ କହିଲେ, "ନା ନା, ସେ ସବୁ ଦେହ ପାଇଁ ଏତେ ଭଲ ନୁହଁ।" ଫେର ମୁଁ କ'ଣ କଲି, "ତ ଠିକ୍ ଅଛି, ତମେ ଖାଅନି, ମୁଁ ମୋ ପାଇଁ ନେଇକି ଯିବି।" ବଟ୍ ତ କହିକି ଏ ଦୁଇଟା ମୁଁ ନେଇକି ଆସିଲି। ଆଣ୍ଡ ଡି ମାର୍ଟରେ ଗୋଟେ, I mean, ଗୋଟେ ଝିଅଟେ, ସେ ଆମକୁ ଦେଖୁଥିଲା। ମେ ବି ସେ ବି ଓଡ଼ିଆ ହେଇଥିବ ନା, ସେ ଆମ କଥା କେମିତି ବୁଝୁଥିଲା? ଦେନ୍ ସେ ମୋ ଫେସ୍କୁ ଦେଖିକି ହସିଲା ଏମିତି। ଦେନ୍ ମୁଁ ବି ହସି ଦେଇକି ନେଇକି ପଳା ଆସିଲି, ଛାଡ଼ିକି ଆସିଲି। ବଟ୍ ସେ ଦେଖିକି ଆକ୍ଚୁଆଲିରେ ହସିଥିଲା, ଜାଣିଛ? ସେ ବୋଧେ ଓଡ଼ିଆଟା ହିଁ ହେଇଥିବ। ସୋ ଆପଣମାନେ ପଛ ଭିଡ଼ିଓରେ ଦେଖିଥିବେ କି ଆମେ କେଉଁ କେଉଁ କାରଣ ପାଇଁ ହସୁଥିଲୁ। ସୋ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଜଣା ପଡ଼ିଯାଇଥିବ। ସୋ ଡି ମାର୍ଟରୁ କେତେ ସାରା ସାମାନ ଆସିଥିଲା, ସବୁ ଯାକୁ ଏବେ ଆମେ ସାଇଜ୍ କରିବାରେ ଲାଗିଯାଇଥିଲୁ। ମୋତେ ଏତେ ହିଁ ଥକାନ ଫିଲ୍ ହେଉଥିଲା, ବଟ୍ କ'ଣ କରିବି? ଏତେ ଯାକ ସାମାନ ଅଛି, ସୋ ସବୁ ଯାକ ମୋତେ ସଜେଇବାର ହିଁ ଅଛି। ସୋ ଗୋଟେ ଗୋଟେ କରି ଗୋଟେ ଗୋଟେ ଡବାରେ ରଖୁଥିଲି। ସବୁ ଯେଉଁ ଜାଗାରେ ରହିବା କଥା, ସବୁ ଯାକୁ, ସବୁ ଯାକର, I mean, separate ଜାଗାରେ ସାଇଜ୍ କରିକି ରଖୁଥିଲି। ଆଣ୍ଡ ଡବା ଗୁଡ଼ାକ କାଢ଼ୁଥିଲି, ଯେଉଁଥିରେ କିଛି ଅଛି ବା କିଛି ନାହିଁ ଦେଖୁଥିଲି, ଯେଉଁଥିରେ ନାହିଁ ବା। ଦେଖନ୍ତୁ, ମୋ ହାତରୁ ବାଦାମ ଖସିକି ପଡ଼ିଗଲା। ଆଣ୍ଡ ଖସିଥିବା, ତଳେ ପଡ଼ିଥିବା ବାଦାମକୁ ଗୋଟେଇକି ମୁଁ ଖାଇ ବି ଦେଲି। ଗୋଟେ ଗୋଟେ ଦିନ ଏମିତି ଥାଏ ନା, ଆମ ପାଖରେ କି କାମଟା ସରେନି ହିଁ ବିଲକୁଲ। ଆକ୍ଚୁଆଲି କାମ କରି କରି ମଣିଷ ପୁରା ଟାୟାର୍ଡ଼ ହେଇଯାଏ। ଆଜି ସେ ଦିନଟା ମୋ ପାଇଁ ଏମିତି ଥିଲା। ଦେଖନ୍ତୁ, ଡିମାର୍ଟ ଗଲି, ସାମାନ ନେଇକି ଆସିଲୁ, ପୁଣି ସନାୟାକୁ ତାକୁ ଖୁଆଇକି ଶୁଆଇଲି, I mean, dinner ବନେଇଲି। ତାପରେ ଦେଖନ୍ତୁ, ସେଲ୍ଫକୁ ପୁରା କ୍ଲିନ୍ କଲି, ଦେନ୍ ବର୍ତ୍ତନ ବି କରିଥିଲି। ତାପରେ ଏଇଠି ଦେଖନ୍ତୁ, କେତେ ସାରା ସାମାନ ଅଛି, ଦେଖିପାରୁଥିବେ ଆପଣମାନେ ସେଲ୍ଫ ଉପରେ। ସବୁ ଯାକ ତାକୁ ସେପାରେଟଲି ମୋତେ ରଖିବାର ବି ଥିଲା, ରଖୁଥିଲି। ଆଣ୍ଡ ଦେଖନ୍ତୁ, ଏଠି ଚଢ଼ିବାକୁ ଯାଉଥିଲି, କାହିଁକିନା ମୋ ହାତ ପହଞ୍ଚୁନଥିଲା। ତାପରେ ହଜବେଣ୍ଡ ଆସିକି କହିଥିଲେ, "खतरों के खिलाड़ी ବନନି, ମୁଁ ଯାଉଛି।" I mean, ସେ ତ ଗଲେନି, ବଟ୍ ତାଙ୍କ ହାତ ପହଞ୍ଚିଗଲା। ସୋ ସେ ଆସିକି ଟିକେ ସେଇଟା ବାହାର କରିଦେଲେ, ଯେଉଁଟା ମୋତେ ଦରକାର ଥିଲା। ଦେନ୍ ମୁଁ କହିଲି, ଯଦି ଆସିଛ ତ ସେଇ ଯେଉଁ ସାମାନ ଯାକ ଯାହା ଉପରେ ରଖିବାର ଅଛି, ତାକୁ ଟିକେ ରଖିଦିଅ, କାହିଁକିନା ଇଜିଲି ତାଙ୍କ ହାତ ପହଞ୍ଚିଯାଏ, ବଟ୍ ମୋର ପହଞ୍ଚେନି। ଏମିତି ଏମିତି କରିକି ତାକୁ ରଖେ, ତାଠୁ ବେଟର୍ ତାଙ୍କେ ହିଁ ରଖିଦେବେ। ସୋ ତାଙ୍କେ ରଖିଦେଇଥିଲେ, ରଖିଦେଇକି ସେ ଚାଲି ଯାଇଥିଲେ। ଆଣ୍ଡ ମୁଁ ଏଠି ସବୁ ଡବା କାଢ଼ ବାହାର କରିଥିଲି। ଆଣ୍ଡ ଛୋଟ ଡବାରେ ଢାଳିଲା ପରେ ଆଉ ଯାହା ବଚିଥିବା ସାମାନ ଯାକୁ ବଡ଼ ବଡ଼ ଡବାରେ ରଖିକି, ତାକୁ ଭଲ ଭାବରେ କ୍ଲିପ୍ ଲଗେଇକି ଘୋଡ଼େଇକି ରଖିଦେଇଥିଲି। ଆଣ୍ଡ ଏବେ କାଫି ସାମାନ ମୋର ରହିଯାଇଥିଲା, ଆଉ କିଛି ଡବାରେ ଭରିବାର ଥିଲା, ଛୋଟ ଛୋଟ ଡବାରେ, I mean. Show ସେ ସବୁକୁ ବି ଭରି ଦେଇଥିଲି। ବାସ୍, ଏଠି ପାଖାପାଖି ସବୁ ଫିନିଶ୍ ହେଇଯାଇଥିଲା, ଆଉ ଟିକେ ଟିକେ ଥିଲା ବାସ୍। ଏଣ୍ଡ ଦେଖିପାରୁଥିବେ ମୋ ହାଲତ, ଆଉ ମୁହଁରେ ହସ ହିଁ ଆସୁନି ମୋତେ। ତାପରେ ପୁରା ଥକିକି ପାଣି ପିଇ ଦେଇଥିଲି ବହୁତ ଜୋରେ। ଦେନ୍ ଏଠି ପୁରା ଫିନିଶ୍ ହେଇଯାଇଥିଲା। ଦେଖନ୍ତୁ, ମୁଁ କେତେ କ୍ଲିନ୍ କରିଦେଇଛି। ପୁରା ସେଲ୍ଫ ବି କ୍ଲିନ୍ ହେଇଗଲା ମୋର, ଦେନ୍ ଡାଇନିଂ ବି କ୍ଲିନ୍। କେଉଁ ଭାବରେ ପଡ଼ିଥିଲା ଘରଟା ଆଣ୍ଡ ଏବେ କେମିତି ଦେଖାଯାଉଛି, ସବୁ କ୍ଲିନ୍ ହେଇଯାଇଥିଲା। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।